ଚର୍ଚ୍ଚାରେ କୋଟପାଡ଼ର ଧାନରୁ ପ୍ରସ୍ତୁତ ରାକ୍ଷି ଆଉ ଏହାକୁ ପ୍ରସ୍ତୁତ କରିଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର 9 ନମ୍ବର ୱାର୍ଡର ଆଶା ନାୟକ। ଧାନକୁ ନେଇ କଳାକାର ଅନେକ ଜିନିଷ ତିଆରି କରିପାରିବ ଓ ଶିଳ୍ପର କଳା ଚାତୁରୀ ଦ୍ୱାରା ଏଥିରୁ ବି ପ୍ରସ୍ତୁତ ହୋଇପାରିବ ବିଭିନ୍ନ ଜିନିଷ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଆଶା ନାୟକ। ଧାନରେ ବିଭିନ୍ନ ପ୍ରକାର ପ୍ରାକୃତିକ ଜିନିଷ ବ୍ୟବହାର କରି ସେ ପ୍ରସ୍ତୁତ କରିଛନ୍ତି ରାକ୍ଷୀ। ଏ ରାକ୍ଷୀ ଅତ୍ୟନ୍ତ ଆକର୍ଷଣୀୟ ହୋଇଥିବାରୁ କିଣିବା ପାଇଁ ଜମୁଛି ଗ୍ରାହକଙ୍କ ଭିଡ଼। କଟପାଟରେ ଯେଉଁ ରାକ୍ଷୀ ତିଆରି ହେଉଛି ଧାନ ରାକ୍ଷୀ, ତାହାକୁ ତ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଆଉ ଡିଜାଇନ୍ ସହିତ କରାହେଉଛି। ମାର୍କେଟରେ ଯେଉଁ ରାକ୍ଷୀ ମିଳୁଛି ସେଇ ସେମ୍ ପ୍ରାଇସ୍ରେ ଏଇ କଟପାଟରେ ଧାନ ରାକ୍ଷୀ ବି ମିଳୁଛି ଆଉ ଏଇଟା ବହୁତ ସେଫ୍ଟିରେ ବନା ହେଉଛି। ମାର୍କେଟରେ ଦେଖୁଥିବେ 10 ଜଣ ଛୁଉଁଥିବେ, ସେଇଟାକୁ ସାନିଟାଇଜର୍ ବି ହେଉନାହିଁ, କିନ୍ତୁ ଏ ରାକ୍ଷୀଟା ପୁରା ଫ୍ରେଶ୍ରେ ବନା ହେଉଛି। ଆପଣ ଯେତେ ଅର୍ଡ଼ର୍ କଲେ ସେତିକି ବନେଇକି ଦେଉଛନ୍ତି ଆଉ ସୁନ୍ଦର ବି ବହୁତ ଅଛି। ମାର୍କେଟରେ ଦେଖୁଥିବେ ଆପଣ ଯେଉଁ ଷ୍ଟୋନ୍ ରାକ୍ଷୀ ଗୋଟେ ଦିନ ପିନ୍ଧିକି ଫିଙ୍ଗି ଦେଉଥିବେ, 5 ମିନିଟ୍ରେ ବି ଖରାପ ଥିବ, କିନ୍ତୁ ଏଇଟା ବହୁତ ଭଲ ଅଛି। ଧାନର ପିଓର ଧାନ ତିଆରି ହୋଇଛି ଆର୍ ପ୍ରାଇସ୍ ବି ବହୁତ କମ୍ ଅଛି। ଯେଉଁ ରାକ୍ଷୀଟା ଯେଉଁଟା ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ ଭାବେ ତିଆରି ହୋଇଛି, ଯେଉଁଟାକି ଇକୋ ଫ୍ରେଣ୍ଡଲି ଆମେ କହିପାରିବା, ଆଉ ରାକ୍ଷୀର କ୍ୱାଲିଟି ଭଲ ଅଛି ଆଉ ସ୍ଥାନୀୟ ଲୋକଙ୍କ ଦ୍ୱାରା ହୋଇଛି, ଯେଉଁ ସ୍ତ୍ରୀ ଲୋକ ଦ୍ୱାରା ହୋଇଛି। ଆପଣ ବାହାରୁ ବି ରାକ୍ଷୀ କିଣିଲେ ବି ଆପଣ ଏଇ ପଇସାରେ ଏ ପ୍ରକାର ଜିନିଷ ପାଇପାରିବେନି, ଯେହେତୁ ସ୍ଥାନୀୟ ଲୋକ ଦ୍ୱାରା ତିଆରି ହୋଇଛି। ଆଉ ଯେଉଁ କରୋନା ମହାମାରୀରେ ଯେଉଁ ଭୟ ରହୁଛି ବାହାରୁ ଜିନିଷ ଆସିବାଟା, ଏଇ ରାକ୍ଷୀ କିଣିଲେ ସେଇ ପ୍ରକାର କିଛି ଭୟ ନାହିଁ ବୋଲି ମୁଁ ଭାବୁଛି। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଏହାର ଏକ ଅନନ୍ୟ ଉଦାହରଣ ହେଉଛନ୍ତି ଆଶା ନାୟକ। ସେ ଜଣେ ବିଧବା ମହିଳା ଅଟନ୍ତି। ନିଜ ସ୍ୱାମୀଙ୍କୁ ହରାଇବା ପରେ ଆଶାଙ୍କ ଜୀବନରେ ଉଠିଥିଲା ଝଡ଼। କୁନି କୁନି ପିଲାଙ୍କ ସହ ନିଜ ପରିବାରର ଭରଣ ପୋଷଣ କରିବା ତାଙ୍କ ପାଇଁ ଏକ ଯୁଦ୍ଧଠାରୁ କମ୍ ନଥିଲା। ତଥାପି ସେ ଦିନ ମଜୁରିଆ ଭାବେ କାମ କରି ପରିବାରର ଭରଣ ପୋଷଣ କରିବାକୁ ଆଗକୁ ଆସିଲେ, କିନ୍ତୁ ଏଥିରୁ ସେ ଯେଉଁ ଟଙ୍କା ପାଉଥିଲେ ତାହା ତାଙ୍କ ପରିବାର ଚଳାଇବା ପାଇଁ ଯଥେଷ୍ଟ ନଥିଲା। ତେଣୁ ଆଶା ବିକଳ୍ପ ଚିନ୍ତା କରିବାକୁ ବାଧ୍ୟ ହୋଇଥିଲେ। ତାଙ୍କ ପରିବାରର କୌଳିକ ବୃତ୍ତି ଥିଲା ଧାନରେ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରିବା। ସେହି କୌଶଳକୁ ପ୍ରୟୋଗ କରି ଧାନରେ କିଛି ପ୍ରାକୃତିକ ଜିନିଷ ମିଶାଇ ସେ ପ୍ରସ୍ତୁତ କଲେ ରାକ୍ଷୀ। ଏହି ରାକ୍ଷୀର ଯଥେଷ୍ଟ ଚାହିଦା ବଢ଼ିବାରୁ ସେ ସ୍ୱାବଲମ୍ବୀ ହେବା ସହ ପରିବାରର ଭରଣ ପୋଷଣ କରିପାରୁଛନ୍ତି। ଆଶା ପାଲଟିଛନ୍ତି ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ। ତାଙ୍କ ପରିବାର ବର୍ତ୍ତମାନ ସୁଦ୍ଧା 300ରୁ 400 ରାକ୍ଷୀ ବିକ୍ରି କରୁଥିବା ବେଳେ ପ୍ରତି ରାକ୍ଷୀର ମୂଲ୍ୟ 30ରୁ 60 ଟଙ୍କା ମଧ୍ୟରେ ରହିଛି। ଆମେ ତ ପ୍ରଥମେ ଧାନର ମୂର୍ତ୍ତି ତିଆରି କରିଥିଲୁ, ଏ ବର୍ଷେ ଆମକୁ ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କରିଛି ଅର୍ମାସ ଦ୍ୱାରାରେ, ତାଙ୍କର ଥ୍ରୁ ଆମେ ରାକ୍ଷୀ ପ୍ରଥମ ଥର ଗୋଟେ ସପ୍ତାହ ଟିଠରେ ଖଣ୍ଡେ କରିଥିଲୁ ଆଉ ଏଇଟା 350 ରାକ୍ଷୀ କରା ହେଇଥିଲା। ଆରେ ବି ଭଲ ବି ମାର୍କେଟରେ କୋରାପୁଟ ଅଞ୍ଚଳରେ ଆମର ମେଳା ବି ଲାଗିଥିଲା, ଭଲରେ ବେପାର ହେଇଛି ସେଆଡ଼େ। ମହିଳାମାନେ ଘରେ ରହି କୁଟୀର ଶିଳ୍ପକୁ ଅବଲମ୍ବନ କଲେ ଆତ୍ମନିର୍ଭରଶୀଳ ହେବା ସହ ସମାଜରେ ନିଜ ଦକ୍ଷତା ଓ କୌଶଳ ପ୍ରଦର୍ଶନ କରିପାରିବେ। ଏବେ ଦେଖିବାକୁ ବାକି ରହିଲା ଏମିତି ନୂଆ ନୂଆ ଉପାୟ ଅବଲମ୍ବନ କରି ଆତ୍ମନିର୍ଭରଶୀଳ ହେଉଥିବା ମହିଳାମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। କୋଟପାଡ଼ରୁ ଥବିର ସମର୍ଥଙ୍କ ସହ କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।